ନମସ୍କାର ସମସ୍ତଙ୍କୁ। ଆଜି କଥା ହେବା ଗୋଟେ ବହୁତ ସାଧାରଣ ସମସ୍ୟା ବିଷୟରେ, ଓଡ଼ିଆରେ ଟାଇପ୍ କରିବା। ହଁ, ବେଳେବେଳେ ଏହା ଟିକେ କଷ୍ଟକର ହୋଇଯାଏ, ନୁହେଁ କି? କିନ୍ତୁ ଆଜି ଆମେ ଏମିତି ଗୋଟେ ଟୁଲ୍ ବିଷୟରେ ଜାଣିବା, ଯାହା ଏହି କାମକୁ ବହୁତ, ମାନେ ବହୁତ ସହଜ କରିଦେବ। ତେବେ ଚାଲନ୍ତୁ ଆରମ୍ଭ କରିବା। ହଁ, କମ୍ପ୍ୟୁଟରରେ ହେଉ କି ମୋବାଇଲରେ ଓଡ଼ିଆରେ ଟାଇପ୍ କରିବା ବେଳେବେଳେ ବଡ଼ ଝାମେଲା ଭଳି ଲାଗେ। କେତେବେଳେ ସଫ୍ଟୱେର୍ ଇନଷ୍ଟଲ୍ କରିବାକୁ ପଡ଼େ ତ କେତେବେଳେ ଫଣ୍ଟ କାମ କରେନି। ଆଉ ସେ କିବୋର୍ଡର ଅଡୁଆ ଲେଆଉଟ୍, ସେ କଥା ତ ନ କହିଲେ ଭଲ। ସତରେ ବହୁତ କଷ୍ଟ। କିନ୍ତୁ ଭାବିଲେ, ଯଦି ଏ ସବୁ ଝିଞ୍ଝଟରୁ ମୁକ୍ତି ମିଳିଯାଆନ୍ତା, କେମିତି ହୁଅନ୍ତା? ଆଉ ସେଇ ସମାଧାନର ନାଁ ହେଉଛି odiatypingtool.com। ହଁ, ଏହା ଏକ ଅନଲାଇନ୍ ଟୁଲ୍। ଏହାକୁ ତିଆରି ହିଁ କରାଯାଇଛି ସେଇ ସବୁ ଟାଇପିଂର ଜଟିଳତାକୁ ଦୂର କରିବା ପାଇଁ। ସବୁଠୁ ବଡ଼ କଥା କ'ଣ ଜାଣନ୍ତି? କିଛି ବି ଡାଉନଲୋଡ୍ କରିବା ଦରକାର ନାହିଁ, କୌଣସି ଝାମେଲା ହିଁ ନାହିଁ। ତେବେ ମନରେ ପ୍ରଶ୍ନ ଆସୁଥିବ, ଏଇଟା ପ୍ରକୃତରେ କ'ଣ? ଦେଖନ୍ତୁ, odiatypingtool.com ହେଉଛି ଗୋଟେ ୱେବସାଇଟ୍ ଆଉ ଏହା ପୂରାପୂରି ମାଗଣା। ଏହାକୁ ଯେ କେହି ବ୍ୟବହାର କରିପାରିବେ, ଛାତ୍ର ହୁଅନ୍ତୁ, ଲେଖକ ହୁଅନ୍ତୁ ବା ଆମ ଭଳି ସାଧାରଣ ଲୋକ, ଯେଉଁମାନେ ଚାହାନ୍ତି କି କୌଣସି ଆପ୍ ଡାଉନଲୋଡ୍ ନ କରି ସିଧା ବ୍ରାଉଜରରେ ହିଁ ଓଡ଼ିଆ ଟାଇପ୍ କରିବେ, ଏହା ସେମାନଙ୍କ ପାଇଁ। ଏହାର ସବୁଠୁ ବଡ଼ କଥା ହେଲା, ଏହା କେତେ ସହଜ। କିଛି ଇନଷ୍ଟଲ୍ କରିବାର ନାହିଁ, କିଛି ସେଟିଂ ବଦଳେଇବାର ନାହିଁ। ବାସ୍, ୱେବସାଇଟ୍ ଖୋଲିଲେ ଆଉ ଟାଇପିଂ ଆରମ୍ଭ କଲେ। ଏତେ ସିଧା! ପୁରୁଣା ପଦ୍ଧତିଗୁଡ଼ାକ ତୁଳନାରେ ତ ଏହା ଆକାଶ ପାତାଳ ଫରକ। ହେଲେ ଏତେ ସହଜରେ ଏହା କେମିତି କାମ କରୁଛି? ଏହା ପଛରେ କି ଯାଦୁ ଅଛି? ଆସନ୍ତୁ ଜାଣିବା। ଏହା ପଛରେ ଏକ ବହୁତ ସ୍ମାର୍ଟ ଟେକ୍ନୋଲୋଜି ଅଛି, ଯାହା ଟାଇପିଂ କରିବାର ପୁରା ତରିକାକୁ ବଦଳେଇ ଦେଇଛି। ଦେଖନ୍ତୁ, ଏହି ଟୁଲ୍ରେ ଦୁଇଟା ବଢ଼ିଆ ଉପାୟ ଅଛି ଟାଇପ୍ କରିବା ପାଇଁ। ପ୍ରଥମଟା ହେଲା ଫୋନେଟିକ୍, ମାନେ ଆମେ ଯେମିତି ଇଂରାଜୀ ଅକ୍ଷର ବ୍ୟବହାର କରି ଓଡ଼ିଆ ଲେଖୁ। ଯେମିତି ନମସ୍କାର ଲେଖିଲେ ତାହା ଆପେ ଆପେ ନମସ୍କାର ହୋଇଯିବ। ବହୁତ ସହଜ। ଆଉ ଦ୍ୱିତୀୟଟି ହେଉଛି ଭର୍ଚୁଆଲ କିବୋର୍ଡ, ମାନେ ସ୍କ୍ରିନ୍ ଉପରେ ହିଁ ପୁରା ଓଡ଼ିଆ କିବୋର୍ଡ ଦେଖାଯିବ। ଯାହାକୁ ଯୋଉଟା ସୁବିଧା, ସେ ସେଇଟା ବ୍ୟବହାର କରିପାରିବେ। ଆଉ ଏଇ ଯେଉଁ ଦୁଇଟା ଉପାୟର ମିଶ୍ରଣ ଅଛି ନା, ଏହା ହିଁ ଟାଇପିଂକୁ ଏକଦମ ଫାଷ୍ଟ, ସହଜ ଆଉ ଭୁଲ ଭାଲ ବି ହୁଏନି। ଏପରିକି ଯିଏ ଆଗରୁ କେବେ ଓଡ଼ିଆ ଟାଇପ୍ କରିନି, ସେ ବି ଆରାମରେ କରିପାରିବ। ହେଲେ ସବୁଠୁ ବଡ଼ କଥା ହେଉଛି ଏହାର ବ୍ୟବହାର। ଠିକ୍ ଅଛି, ଟାଇପ୍ ତ କରିଦେଲେ, କିନ୍ତୁ ଏ ଯୋଉ ଓଡ଼ିଆ ଟେକ୍ସଟ ଲେଖା ହେଲା, ଏହାକୁ କେଉଁଠି ବ୍ୟବହାର କରିହେବ? ପ୍ରଶ୍ନଟା ବହୁତ ଜରୁରୀ। ଆଉ ଉତ୍ତରଟା ହେଉଛି, ଆପଣ କଳ୍ପନା କରୁଥିବା ପ୍ରାୟ ସବୁ ଜାଗାରେ। ଭାବନ୍ତୁ ଟିକେ, ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହ କଥା ହେବା ପାଇଁ, ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପାଇଁ, ଏପରିକି ୟୁଟ୍ୟୁବରେ କମେଣ୍ଟ ଦେବା ପାଇଁ ବି। ଖାଲି ସେତିକି ନୁହେଁ, ଅଫିସ୍ କାମ ପାଇଁ ଡକ୍ୟୁମେଣ୍ଟ ବନେଇବା, ବ୍ଲଗ୍ ଲେଖିବା, ଇମେଲ୍ ପଠେଇବା, ସବୁଠି। ବାସ୍, କପି କରନ୍ତୁ ଆଉ ପେଷ୍ଟ କରନ୍ତୁ। ଏହାର ବ୍ୟବହାରରେ ସତରେ କୌଣସି ସୀମା ନାହିଁ। ଆଉ ଏହି ସବୁ ସମ୍ଭବ ହେବାର କାରଣ ହେଉଛି ଏହି ସଂଖ୍ୟା, 100%। କାରଣ ଏହି ଟୁଲ୍ 100% ୟୁନିକୋଡ୍ ଟେକ୍ସଟ ତିଆରି କରେ। ଆଚ୍ଛା, ୟୁନିକୋଡ୍ କ'ଣ? ସରଳ ଭାଷାରେ କହିଲେ, ଏହା ହେଉଛି ଗୋଟେ ୟୁନିଭର୍ସାଲ ଭାଷା, ଯାହାକୁ ଦୁନିଆର ସବୁ ଡିଭାଇସ୍, ମାନେ କମ୍ପ୍ୟୁଟର, ମୋବାଇଲ, ସମସ୍ତେ ବୁଝିପାରନ୍ତି। ସେଥିପାଇଁ ତ ଏଠି ଟାଇପ୍ କଲେ ଫଣ୍ଟ ଭାଙ୍ଗିବାର ବା ଅକ୍ଷର ଅଜବ ଦେଖାଯିବାର କୌଣସି ଚିନ୍ତା ନଥାଏ। ଆଉ ଗୋଟେ ଭଲ କଥା ହେଲା, ଏହା କେବଳ କମ୍ପ୍ୟୁଟର ପାଇଁ ନୁହେଁ, ଏଇ ୱେବସାଇଟ୍ଟି ପୂରାପୂରି ମୋବାଇଲ ଫ୍ରେଣ୍ଡଲି। ମାନେ ମୋବାଇଲ ବ୍ରାଉଜରରେ ବି ଠିକ୍ ସେମିତି ସହଜରେ ଏହାକୁ ବ୍ୟବହାର କରିହେବ। ଯେଉଁଠି ଥାଆନ୍ତୁ, ଟାଇପିଂ ଚାଲୁ। ହଉ, ଯେ କୌଣସି ଅନଲାଇନ୍ ଟୁଲ୍ ବ୍ୟବହାର କଲାବେଳେ ମନରେ ତିନିଟା କଥା ନିଶ୍ଚୟ ଆସେ। ପ୍ରଥମତଃ, ଏହା ମାଗଣା ନା ପଇସା ପଡ଼ିବ? ଦ୍ୱିତୀୟରେ, ଏହା ସୁରକ୍ଷିତ ତ? ଆଉ ତୃତୀୟରେ, ଆମ ତଥ୍ୟ ବା ଡାଟା ଗୋପନୀୟ ରହିବ ତ? ଚାଲନ୍ତୁ, ଏହି ଟୁଲ୍ ବିଷୟରେ ଏହି ତିନିଟା ପ୍ରଶ୍ନର ଉତ୍ତର ଖୋଜିବା। ପ୍ରଥମ ପ୍ରଶ୍ନର ଉତ୍ତର: ଏହା ପୂରାପୂରି ମାଗଣା। କୌଣସି ହିଡେନ୍ ଚାର୍ଜ ନାହିଁ, କିଛି ନାହିଁ। ଆଉ ବ୍ୟବହାର ଉପରେ ବି କୌଣସି ଲିମିଟ୍ ନାହିଁ। ଯେତେ ଇଚ୍ଛା ସେତେ ବ୍ୟବହାର କରିହେବ। ଆଉ ଦ୍ୱିତୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରାଇଭେସି ବା ଗୋପନୀୟତା। ଦେଖନ୍ତୁ, ଏଠାରେ ଯାହା ବି ଟାଇପ୍ କରାଯାଏ, ସେସବୁ ୱେବସାଇଟ୍ର ସର୍ଭରରେ ସେଭ୍ ହୁଏ ନାହିଁ। ସବୁକିଛି ନିଜ ଡିଭାଇସ୍ର ବ୍ରାଉଜର ଭିତରେ ହିଁ ହୁଏ। ଏହାର ଅର୍ଥ, ଲେଖାଗୁଡ଼ିକ ସମ୍ପୂର୍ଣ୍ଣ ସୁରକ୍ଷିତ ଆଉ ବ୍ୟକ୍ତିଗତ। ଏହି ଟେବୁଲକୁ ଦେଖିଲେ କଥାଟା ପୁରା ସ୍ପଷ୍ଟ ହୋଇଯିବ। ଅନ୍ୟ ଟୁଲ୍ଗୁଡ଼ିକ ପାଇଁ ପ୍ରାୟତଃ ପଇସା ଦେବାକୁ ପଡ଼େ, କିନ୍ତୁ ଏଇଟା ମାଗଣା। ସେଗୁଡ଼ିକୁ ଇନଷ୍ଟଲ୍ କରିବାକୁ ପଡ଼େ, ଏଠି କିଛି ଦରକାର ନାହିଁ। ବ୍ୟବହାର କରିବା ପାଇଁ ଅନ୍ୟ ଟୁଲ୍ ଶିଖିବାକୁ ସମୟ ଲାଗେ, କିନ୍ତୁ ଏଇଟା ଏକଦମ ସହଜ। ଆଉ ଇଣ୍ଟରଫେସ୍ ପୁରା ସଫା ଆଉ ସରଳ। ତେଣୁ ତୁଳନା କଲେ ଏହା ନିଶ୍ଚିତ ଭାବେ ଆଗରେ। ହେଲେ କଥା ଏତିକିରେ ସରିନି। ଏ ଟୁଲ୍ର କାମ କେବଳ ଏତିକିରେ ଅଟକି ଯାଏନି। ଏହାର ଭବିଷ୍ୟତ ପାଇଁ ମଧ୍ୟ ବହୁତ ବଡ଼ ବଡ଼ ଯୋଜନା ଅଛି। ଏହାକୁ ଆହୁରି ଭଲ କରିବା ପାଇଁ କ୍ରମାଗତ ଭାବେ କାମ ଚାଲିଛି। ଆଉ ଭବିଷ୍ୟତର ଯୋଜନାଗୁଡ଼ିକ ବହୁତ ମଜାଦାର। ଭାବନ୍ତୁ ତ, ଆଗକୁ ଏଥିରେ ଓଡ଼ିଆ ଭଏସ୍ ଏଜେଣ୍ଟ ଆସିବ, ମାନେ କହିଲେ ଟାଇପ୍ ହୋଇଯିବ। ତା ସହିତ ଓଡ଼ିଆ ଟାଇପିଂ ଶିଖିବା ପାଇଁ ପାଠ, ଡିକ୍ସନାରୀ, ଏମିତିକି ଅଫଲାଇନ୍ ମୋଡ୍ ଉପରେ ବି କାମ ଚାଲିଛି। ଏଥିରୁ ଜଣାପଡ଼ୁଛି ଯେ ଏହି ଟୁଲ୍କୁ ନେଇ ଆହୁରି ବହୁତ କିଛି କରିବାର ଅଛି। ତେବେ ଓଡ଼ିଆ ଟାଇପିଂର ସେ ପୁରୁଣା ଝିଞ୍ଝଟକୁ ଛାଡ଼ି ଗୋଟେ ନୂଆ ଆଉ ସହଜ ଉପାୟକୁ ଆପଣେଇବା ପାଇଁ ପ୍ରସ୍ତୁତ OdiaTypingTool.com ସତରେ ଏକ ବହୁତ ବଢ଼ିଆ ସମାଧାନ। ଏହାକୁ ଥରେ ନିଶ୍ଚୟ ବ୍ୟବହାର କରି ଦେଖନ୍ତୁ। ଆଶା କରୁଛି ଏହା ବହୁତ କାମରେ ଆସିବ। ଧନ୍ୟବାଦ।